ଡାକ୍ତର ଓ ସମ୍ପର୍କୀୟଙ୍କ ମଧ୍ୟରେ ହାତାହାତି ସହିତ ଗଣ୍ଡଗୋଳ। ସୋର ଡାକ୍ତରଖାନା ପରିସରରେ ରୋଗୀ ମୃତ୍ୟୁକୁ ନେଇ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ହାତାହାତି ସହିତ ଗଣ୍ଡଗୋଳ ହୋଇଛି। ସୂଚନା ଅନୁସାରେ, ସୋର ଥାନା ଅଙ୍ଗୁଳା ଗ୍ରାମର ମକରା ଦାସଙ୍କ ଘରକୁ ତାଙ୍କ ଶ୍ୱଶୁର ଆସିଥିଲା ବେଳେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ଜ୍ୱାଇଁ ମକରା ଓ ପରିବାର ଲୋକେ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ସୁମନ୍ତ ଧଳାଙ୍କୁ ଚିକିତ୍ସା ପାଇଁ ଡାକିଥିଲେ। ମାତ୍ର ଡାକ୍ତର ଶୁଣିନଥିଲେ। କିଛି ସମୟ ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ପରିବାର ଲୋକେ ଡାକ୍ତର ବିଳମ୍ବରେ ପହଞ୍ଚିଥିବାରୁ ରୋଗୀ ମରିଥିବାର ଅଭିଯୋଗ କରିଥିଲେ। ଏହି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସେଠାରେ ଥିବା ଅନ୍ୟ ରୋଗୀଙ୍କ ସମ୍ପର୍କୀୟ ଭିଡ଼ିଓ ଉତ୍ତୋଳନ କରିବା ସହିତ ଡାକ୍ତରଙ୍କୁ ଘେରିଥିଲେ। ଫଳରେ ଡାକ୍ତରଖାନା ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରିଚୟଟା ଦେବେ। ମୋ ନାଁ ରଶ୍ମି ସାମଲ, ଘର ଛତ୍ରପୁର ଥିଲା। ଜ୍ୱର ହେଇଥିଲା। ମୁଁ ଆସିଥିଲି ଡକ୍ଟର ଦେଖିବା ପାଇଁ। ଏ ଆମେ ଆସିକି 3ଟା ବେଳୁ ଛିଡା ହେଇଛୁ ଲାଇନ ରୁ। ଡକ୍ଟର ଭିତରେ ନଥିଲେ। ଟିକେ ତାପରେ କିଛି ସମୟ ପରେ ଆସିଲେ। ସେଠି ଜଣେ ବୁଢା ଲୋକ ପେସେଣ୍ଟ ମାନେ ପଡିଥିଲେ, ସିରିୟସ ହେଇଥିଲେ। ଆଉ ଡକ୍ଟରଙ୍କୁ ଯେତେବେଳେ ଡାକିଲେ କି ସାର୍ ଟିକେ ଆସିକି ଦେଖନ୍ତୁ, ଆସିକି ଦେଖନ୍ତୁ, ସାର୍ ଆସିଲେନି। କହିଲେ ମୋ ପାଖକୁ ନେଇକି ଆସ। ତାପରେ ସେ ସେତିକି ସମୟ ଭିତରେ କହିଲେ କି ଯୋଉ ଡକ୍ଟର କହିଲେ ତାଙ୍କୁ ମୋ ପାଖକୁ ନେଇକି ଆସ। ସେ ନେଇକି ଯାଇତେ ଯାଇତେ ସେ ଲୋକ ଚାଲିଗଲେ। ଖାଲି ଆମେ ଏତିକି କହିଛୁ କି ସାର୍, ଆପଣ ଯଦି ଟିକେ ଆସିକି ଦେଖିଥାନ୍ତେ, ସେ ଲୋକଟା ବଞ୍ଚି ଯାଇଥାନ୍ତା। ସେତିକିର ସାର୍ ମାନେ ଜଣେ ଭିଡିଓ କରୁଥିଲେ, ସେ ତାଙ୍କ ହାତ ଉଠେଇଲେ କି ତମେ କାହିଁକି ଭିଡିଓ କଲ, ମୁଁ ପୋଲିସ କେସ୍ କରିମି, ଇଏ କରିମି, ସିଏ କରିମି। ମୁଁ କହିଲି, ସାର୍, ଆପଣ ଯଦି ଟିକେ ଉଠିକି ଆସିକି ଦେଖିଦେଇଥାନ୍ତେ, ଲୋକଟା ଆଜି ବଞ୍ଚି ଯାଇଥାନ୍ତା। ସେତିକିର ସାର୍ ମତେ ହାତ ଉଠେଇଛନ୍ତି, ସେ ଯିଏ ଭିଡିଓ କରୁଥିଲା ତାଙ୍କୁ ବି ହାତ ଉଠେଇଛନ୍ତି। ସେ ଯୋଉ ଭିଡିଓ ଉଠେଇଥିଲେ ତାଙ୍କ ଆସିଲା ପରେ ସାରଙ୍କୁ ଡାକିଲି। ଡାକିଲା ପରେ ସାର୍ ଆସିଲେନି। ଆଉ ତାପରେ ସାର୍ କହିଲେ ତମେ ଟେକିକି ନେଇ ଆସ, ଷ୍ଟ୍ରେଚରରେ ଆଣ, ଇଏ କର ସେ କର। ସାର୍, ଆମେ ସାର୍ ଆସିଲା ବେଳକୁ ସାର୍ ଏଠି ସାର୍ ପକେଇଲା ପରେ ଇଞ୍ଜେକ୍ସନ ଏକା ଦେଲେ। ଦେଇକି କହୁଛନ୍ତି ନୋ ମୋର ସାର୍ ମାରିଲି। ସାର୍, ପବ୍ଲିକ ମାନେ କହିଲେ ଯେ ହଉଛି ସାର୍, ଆପଣ ଯାଇକି ସାର୍ ଟିକେ ସେ ଛୁଆ କହିଲେ ଯେ ଟିକେ ଦେଖିବା ପାଇଁ, ଆପଣ ସାର୍ ଦେଖିଲେନି ନା ଆସିକି ଟିକେ, ଯୋଉଭଳିଆ କହିବାରୁ ସାର୍ ଯୋଉ ଜଣେ ସ୍ତ୍ରୀ ଲୋକଙ୍କୁ ସାର୍ ପିଟିଛନ୍ତି। ପରିଚୟଟା ଦେବେ। ମୁଁ ଡକ୍ଟର ସୁମନ୍ତ କୁମାର ଧଡ଼ା, chief medical officer ଅଛି। ଆଉ ଏଠି ମୋର ଆକ୍ଚୁଆଲି ମୋର ଡ୍ୟୁଟି ଟାଇମରେ ଲଗଭଗ 4:30, 5ଟା ଖଣ୍ଡ ଟାଇମ, 5 o'clock I think, 5ଟା ଟାଇମରେ ମତଲବ କି ଏଟ୍ ଏ ଟାଇମ ମତଲବ 3ରୁ 4ଟା ପେସେଣ୍ଟ ଆସିଲେ। ପୁରା ଏମର୍ଜେନ୍ସି ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ଜଣେ, ପଏଜନିଂ କେସ୍ ଗୋଟେ ଆସିଲା, ଆଉ ଗୋଟେ ହଉଛି ଆସିଲା ହାଇପରଟେନସନ ଗୋଟେ ଆସିଲା। ତ ମତେ ଇମ୍ପୋର୍ଟାନ୍ସ ଦେଖିକି ମତେ ଯାହା ଆକ୍ସିଡେଣ୍ଟଟା ବହୁତ ସିଭିୟର ଥିଲା, ସେଥିପାଇଁ ମତେ ଯାହା ଟ୍ରିଟମେଣ୍ଟ କରିବା କଥା ଷ୍ଟିଚିଂ ମୁଁ କରୁଥିଲି। ସେଇ ଟାଇମରେ ଆଉ ଜଣେ ସିରିୟସ ହେଇଗଲା। ତ ଇମିଡିଏଟଲି ମୁଁ ତାକୁ ନେଇକି ଦିଦିଙ୍କ ସହିତ ସାଲାଇନ ଲଗେଇବା ଟାଇମରେ, ମୋଷ୍ଟଲି ଅକ୍ସିଜେନ ଟାଇମରେ, ସେତେବେଳେ ଅଲରେଡି ହାର୍ଟ ଫେଲିୟର ଚାଲିଯାଇଥିଲା। ତ ସେତେବେଳେ ସେଇ ଟାଇମରେ ମୁଁ ତାଙ୍କୁ ଡେଥ୍ ଡିକ୍ଲେୟାର କରି ତାଙ୍କୁ ଘର ଲୋକଙ୍କୁ ସେଇ ବିଷୟରେ ମୁଁ ବୁଝାସୁଝା କରିବାକୁ ଚାହୁଁଥିଲି। କିନ୍ତୁ ସେଇ ଟାଇମରେ ମତେ ସେମାନେ ତାଙ୍କର ଯୋଉ ତାଙ୍କ ନିଜ ଲୋକ ସହିତ ଯୋଉ ପାଖ ଯୋଉ ଥିଲେ, ଅଲଗା ଅଲଗା ପେସେଣ୍ଟ ଥିଲେ, ସେମାନେ ମୋ ଉପରେ ମୋ ଲାଇକ୍ ନିଜେ ଆଟାକ୍ କରିଥିଲେ ମତେ। ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ମୁଁ ନିଜକୁ ଇଏ ଦୁଃଖିତ ମନେ କରୁଛି କି ମତଲବ କି ଡ୍ୟୁଟି ଟାଇମରେ ପେସେଣ୍ଟ ମାନଙ୍କ ସମସ୍ତଙ୍କୁ ସେବା ଦେବା ସମୟରେ ବି ଆମ ଉପରେ ଆଟାକ୍ ହଉଛି। ତ ଆମେ କାହିଁକି ଆଉ ଆଗକୁ କାର୍ଯ୍ୟରତ ରଖିବା, ଜାରି ରଖିବା? ମୁଁ ସେଥିପାଇଁ ମୁଁ ଇଏ କହୁଛି। ଆଉ ମୁଁ ନିଶ୍ଚିତ ଭାବରେ ହାୟର ମତଲବ ଇଏକୁ ମୁଁ କହିବାକୁ ଚାହୁଁଛି ହାୟର ଅଥରିଟି କି ଯଥାଶୀଘ୍ର ଆର ମତଲବ କି ପଦକ୍ଷେପ ନିଆଯାଉ ଏହାର। ପୋଲିସ ପ୍ରଶାସନକୁ ଜଣେଇଛନ୍ତି? ପୋଲିସ ପ୍ରଶାସନକୁ ମୁଁ ଅଲରେଡି ଇନଫର୍ମ କରିଛି। ପୋଲିସ ପ୍ରଶାସନ, ଆଇଆଇସି ଆଉ ତାଙ୍କ ଟିମ୍ ସହିତ ଆସିକି ଏନକ୍ୱାରି କରିକି ଗଲେଣି। ଆଉ ମତେ ନିଶ୍ଚିତ ମତେ ସମସ୍ତେ ଏଇଭଳିଆ ଆଟାକ୍ କରିଛନ୍ତି। ଦେଖନ୍ତୁ, ମୋ ଆଖିରେ ଆଉ ହାତ ସବୁ ସବୁ ଆଟାକ୍ କରିଛନ୍ତି। ତ ନିଶ୍ଚିତ ଭାବରେ ମାନେ ଜଲ୍ଦି ସେ ଜଲ୍ଦି ଇଏ ନିଆଯାଉ। ଆଉ ହଉଛି ମୁଁ ସେଥିପ୍ରତି ଧନ୍ୟବାଦ କରିବି ମୋ ହାୟର ଅଥରିଟି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।